गीत बाजू लोक पुणी जानिबा दरकार ना नहीं आमे कोन पे गीत बजौ आ गीत बजा हो जिबा सुनिए बोली लोक बेदीको छाडी रथारूढ हेउची मोकळ श्री टिके भाई मैंने जय जगन्नाथ कह दियो जय जगन्नाथ नुआ प्रेम पागल करछि पाउछि तोर मोर प्रेम अढ़ई अक्षर गोपाल रहले कोन हमर जो रंग तो आखि मु आई ना मु खाइबे नहीं ये से चढ़ी की कथा करता ना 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 खाइला नहीं आ पता नहीं किना टे बिल नहीं कि तो आईडी खाइले नहीं तो ही खान दे भाई टोटाल चंदन भाई आम डिनर प्लानटा करदे धरी आनी रुटी आ तड़का ये टे रणा ही मस्का मारदे चंदन आई टे खोली दौरान जरी आम टे डिनरटा करी बाहरबू महेंद्रगिरी जरी गिरी पूरा जति पड़गला और रेडी काढ़ी दे दबु किछि हम लाज फाज नहीं बस न बेल जे मागुनी निज रुटी भाभी खा घर आनते भावे चंदन किसी कहूनी कह तुम कहवा भितर मुझे खाई दी पाटी चुपी ये कौन मानिब ना कि अन्य जी पाटी चुप कर समस्त कहते खाई चलती दीटा ढकलंग मार साइला परे कोना दीटा ढकलंग मार साइला परे सोपुन को फेस अरे पत्ती मिसई गोटे बनेलु तो माइया एरे अछि की रजनीगंधा ने कोनटा अछि एते टिके साधाटा भलटा साधाटा क्वालिटी के भलो भाई आउ केतले गाड़ी छाड़िबो काली सकाळे आउ तुम असिस्टेंट ड्राइवर आसिल पछ टिके बाँको बाँ पट टिके रहउची चल पदुले बाँ पट हेती घसरा हे जब बरहमपुर गला बाटे अधा बाटे हेचु माँ दर्शन कलु राति माँ पाखे ये दक्षिणा पकाती दीप जालु और किसी दक्षिणा पकेलु आशीर्वाद नेलु माँ आउ यात्रा सफल होगापी आउ यात्रा सफल भी होता तो टिके धार्मिक भाव भी आसी जाता आम भितर बस दैट्स इट आउ नब ना देलानी हेतिकी आम चारटा हो गला अंकल आम चारटा हो गला आगे बिस्कुट बिस्कुट को खाइबा खावे खा हम दुकान खा मिस्टर मिस्टर खा भी तुम ये मना कर तो पाड़ तो तुम बंद होती न खाई यदि पाड़ खाई की पाड़ किसी असुविधा नहीं पाड़ हेते पाड़ आइला पोते छतर के पाड़ी आउ छतर पाड़ले की मना कर जाउ छतर अब कोन तबे मोर पड़ियो न डायरेक्ट वो एटा अपलोड हो जोटा छुट्टा हम ब्लॉग रे होबनी बस सेटा मामारिया सब चैनल ना एटा ब्लॉग टा अपलोड हो भाई मु को मागेना वीडियो शॉट करछि अरे नाइ नाइ स्क्रीन प्लेटा लिखा हो ना स्टोरी तुम शॉर्ट टा वीडियोटा स्टोरी लिखछ ना नहीं जा अंकल को डाको अंकल हमर केते टका ले अंकल लाइमलाइट कसे दरकार
ଚାରିଟା ଚା ସିଗାରେଟ ଗୋଟେ ଲାଇଟ୍ ଗୋଟେ ସେ ତମେ କଣ ଧରିଥିଲ ସେଇଥିରୁ ଗୋଟେ ଆଉ ପଠେଇ ନଥିଲ ଏକଥରେ ମୁଁ ମିଶ ଫିସ ନେବି ପାଡ଼ିବି ନା ମୋ ବାଡ଼ ଆରମ୍ଭ ହେଇନି ଖାଇ ଚାଲିବି ପାଡ଼ି ତୁ ନେଇ ଚାଲ ତୁ ସେଠି କଣ ହେଇଟା ପାଇବନି ଚୋବେଇକି ଜାକି ଦେବି ମୁଁ ଆହୁରି ଆଣ ଚୋବା ଚୋବି ବନ୍ଦ କରନି ଖାଇବା ବନ୍ଦ ତେଣୁକରି ଆମେ ଚୋବେଇ ଚାଲିବୁ କୁରକୁରି ପ୍ୟାକେଟଟା ଘରୁ ଆଣିଥିଲି ପୁଅ ଭାଇ ଟୋଟାଲ ବ୍ରହ୍ମପୁରକୁ ଗଲା ବାଟରେ ଗଜପତି ଗଲା ବାଟରେ ଆମେ ଆନ୍ଧ୍ର ବର୍ଡ଼ର ଦେଇକି ଯାଇଥିଲୁ। ଆନ୍ଧ୍ର ବର୍ଡ଼ରରେ କ'ଣ ହେଇଥିଲା ନା ଆଉ ନେଟୱାର୍କ ଆସୁନି କିଛି କହୁନି ପୁରା ଫସି ଯାଇଛୁ ରୋଡ଼ କେଉଁଠି କ'ଣ ଜାଣିପାରୁନୁ ତ ଏଠି ଟିକେ ପଚାରୁଛୁ ସୁବିଧା ନେଉଛୁ ମୋ ସାଙ୍ଗର ରାତିରେ ଶୋଇଥିଲେ ତାଙ୍କୁ ଉଠେଇକି ଧନ୍ୟବାଦ ମୋ ଏମିତି ଗାଁ ଅଛି ସେଠି କ'ଣ ହେଲା କୁଆଡ଼େ କହୁଛନ୍ତି 35 ନୁହେଁ 25 ହିନ୍ଦୀ ଇଂଲିଶ ଆମର ଆଉ ଜଣେ ମୋ ସାଙ୍ଗରେ ତାଙ୍କୁ ପଚାରି ଦିଅ ହିନ୍ଦୀ ଘର ଟିକେ ମହେନ୍ଦ୍ର ଗୀତା କେତେ କିଲୋମିଟର ହବ 23 କିଲୋମିଟର ହଁ ଠିକ ଅଛି ଏ ଆଗରେ ଟିକେ ଅଛି ଭଲ ଜାଗା ଟିକେ ମାନେ ଶୋଇ ତଳେ ଅଛି ତ ଆମେ ରାତିରେ ଏଇନେ ଉପରକୁ ଉଠିବୁନି ସକାଳୁ ଉଠିବୁ ଏବେ ତମେ ଗୋଟେ କାମ କର ସିଧା ଯିବ ବଡ଼ ବିଲ୍ଡିଂ ଜାଗା ସେଠି ବଡ଼ ସ୍କୁଲଟେ ଅଛି ସେ ସ୍କୁଲ ତଳେ ଏମିତି ଚାତ ପଡ଼ିଛି ଫ୍ରି ଜାଗା ଅଛି ସେଠିଠୁ ଆଗ ତମେ ଆହୁରି କ୍ରାସ୍ ହବ ସିଆଡ଼େ ଲେଫ୍ଟକୁ ଯିବ କେତେ ବାଟ ହଉଛି ଏଇଠିକି ଆଉ 10 କିଲୋମିଟର ତାହେଲେ ହେଇଠି ଭଲ ହବ 10 କିଲୋମିଟର ହେଇଯାଏ ପଳେଇ ହେଇଠି ତମେ ରେଷ୍ଟ କରିକି ବାହାରି ଆଉ ହେଲା ଆଉ ଭାଇ ମହେନ୍ଦ୍ରଗିରି 18 କିଲୋମିଟର ଅଛି ଘାଟି ରାସ୍ତା ଆମେ ରାତିରେ ଆସିକି ପୁରା 3:30 ବେଳକୁ ପହଞ୍ଚି ଯାଇଛୁ ଆଉ ଏଠି ବନଫାୟାରର ସିଷ୍ଟମ୍ ବି କରୁଛୁ ଯାହା ପାଖରେ ଗୋଟେ ଡିଆସିଏଲ୍ ଥିଲା କିଛି କାଠି ଥିଲା ଝରଣାର କଳ ନାଦ ପାଖରେ ବନଫାୟାର କରୁଛୁ ବହୁତ ମଜା ଆସୁଛି ଭାଇ ବହୁତ ମଜା ଟାଇମ୍ ଲାପ୍ସ ମତେ ଆସିନି କ'ଣ ସବୁ ତୁ ଛୋଟ ଛୁଆଟା ଟାଇମ୍ ଲାପ୍ସ ଏତେ ସମୟ ମୁଁ ରଖିପାରେନି ପେସେନ୍ସ ରଖି 14 ମିନିଟ୍ ରଖିବୁ 14 ସେକେଣ୍ଡ ଭିଡ଼ିଓ ହବ ହଁ କିନ୍ତୁ ମେମୋରି ବଡ଼ କରିବ ତମେ ନାହିଁ ଭାଇ ତମେ ତ ଧରି ପଳେଇ ଆଇଲ ଭାଇ ମତେ ବ୍ରଶ କରିବା ପାଇଁ ନାହିଁ ଦାନ୍ତ କାଟି କାଢିବାକୁ ପଡ଼ିବ ହଁ ଆଙ୍ଗୁଠିରେ ପେଷ୍ଟ ମାରିକି କରିଦେବ ପେଷ୍ଟ ଅଛି ଗାଡ଼ିରେ ଅଛି ମୁଁ ବି ପେଷ୍ଟ ଆଣିଛି ନାହିଁ ଏଠି କାଠି ଯାକ ଅଛି ପ୍ରୋ ଗୁଡ଼ା କାଠିରେ କରିବାର ଏତେ ବ୍ରଶ ଅଛି ଗୋଟାଏ ବ୍ରଶ ଘଷି ଦେବୁନି ଆର ଗୋଟେ ବ୍ରଶ ନେଇକି ଘଷିଦେଲେ ହେଲା ନାଇଁ ରଣା ବ୍ରଶଟା ଘଷି ଦେବୁ ତମେ ଏମିତି ଏତେ ତଳୁ ଖସିବ ମୁଁ ଜାଣିନି ସେ ଦୋଷଟା ଅଛି ନା ନାଇଁ ତମର ଏ ଖର ଆଉ ଆଣିଆ କାଠ ନା ରେ ଭାଇ ଏତିକି ଥାଉ ଏଇଟା କେତେ ଟାଇମ୍ ଲାଗିବ ଏଇଠି ଦେଖ ବାଟରେ ଘାଟରେ କହିଲେ ଏଇଠି କିଏ ଛାଡ଼ିଲା କିଏ ମୁଁ ଛାଡ଼ିଲି ନାଇଁ ତୋ ବେଳା ଭଲ କ'ଣ ବୋଲି ସେ ଭିତରେ ଛାନି ପାଳଟା ପୁରା ଧୂଆଁରେ ମିଶିଗଲା ଟିକେ କ'ଣ ଭିଡ଼ିଓ କଥା କହିକି ମୁଁ ଡାଇରେକ୍ଟ ପକେଇବି କିଛି ଏଡ଼ିଟ୍ କରିବିନି କହିଦେଲି ଏଡିଟ୍ କରିବୁନି ଜମା ନୁହେଁ ଆଉ ପକା ମୁଁ ଡାଇରେକ୍ଟ ଏମିତି ପକେଇବି ଦେଖୁନୁ କହିତେ ଆଇଲା ତୋର ନା ସାଇଡ୍ ହେଇକି ପଳେଇବୁ ତୁ ଲଗେଇବ ଆମେ ଖାଲି କହୁଛୁ ବନଫାୟାର ପାଇଁ ରେଡି ତ ରେଡି ବାଳ ପୁଡିଛ କେବେ ନା ଚୁଟିର ବାଳ କେବେ ପୁଡିଛ ଥଣ୍ଡାକୁ ବନଫାୟାର ଟା କେମିତି କ'ଣ ହେଲା ବନଫାୟାରଟା ଆମେ ବହୁତ କଷ୍ଟ କରିବା ପରେ ଗୋଟେ ଭଲ ଜାଗାଟେ ପାଇଲୁ ତାପରେ ଆସିକି ଆମେ ଟିକେ ଆରେଞ୍ଜ କରି ଆରେଞ୍ଜମେଣ୍ଟଟା କିଏ କଲା ଆରେଞ୍ଜମେଣ୍ଟଟା ମୁଁ କହିଲି ବୋଲି ହେଲା ସମସ୍ତେ ମିଶିକି ଗଲେ ମୁଁ କରିଛି ନା ନାଇଁ କେବଳ ରୀତିଶ ମହାନ୍ତିକୁ ଛାଡିକି ଆଉ ସମସ୍ତେ ଏଠି ଇନଭଲଭମେଣ୍ଟ ଅଛନ୍ତି ମୁଁ ପାଳଟା ଆଇଲି ଯୋଉ ପାଳ ହଁ ଠିକ ଅଛି ପାଳଟି ତମେ ଆଣିଲ ଯୋଉ ମୁଁ ଡିଏସଏଲଟି ଆଣିଲି ମୁଁ ଟିକେ କାଗଜଟି ଆଣିଲି ତାପରେ ଚନ୍ଦନ ଗଲେ କାଠ ଟିକେ ଆଣିଲେ ସୁବ୍ରତ ଗଲେ ମୋ ନାଁଟା କୁଆଡେ ଗଲା ପାଳ ମୁଁ କହି ସରିନି ପୁଅ ତମ ମାନେ କଥାବାର୍ତ୍ତା ସରିନି ତମେ ମାନେ ତ ଏମିତି ନିଆଁ ଦେଖି ନଥିବେ କେଉଁ ନିଆଁଟି ଲଗେଇଛନ୍ତି ମୁଁ ବନଉ ଚନ୍ଦନ ଭାଇ
ସେଠୁ ଯାଅ ଚନ୍ଦନ ତମେ କାଠ ଆଣ କାଠ ଆଣିବ ତମେ ତମ କର୍ମରେ ଯାଅ ତମେ କାହିଁକି ଆସିଛ ତମେ ଜାଣିନ ବୋଧେ କେବଳ ଏଇ ଯୋଗାଡ଼ ଯନ୍ତ୍ରରେ ତମେ ରହିବ ଯଦି ତମକୁ ଖରାପ ଲାଗୁଛି ତମେ ଏଠି ଯାଇପାର ଧୂଆଁ ଧୂଆଁ ପୁରା ବନଫାୟାରଟା ଏଇଠି ନା ଏଇ ଜଙ୍ଗଲିଆ ଏରିଆରେ ବନଫାୟାରଟା କରି ଭଲ ଲାଗିଲେ ଖାଅ ହେଲୁ ଏତେ ଗୋଟେ ମାହୋଲଟା ଗୋଟେ ସେମିତି ଗୋଟେ ସମରରେ ଗୋଟେ ଆମର ହେଲେ ସମର କଥା କୁହନି ସମର ଘୋଷି ଯାଉଛି ରେନି ତାହେଲେ ମନସୁନ ସେଗୁଡ଼ା ଆମକୁ ସୁହାଇବନି କେବଳ କେବଳ ଶୀତ ମତେ ଟିକେ ଲଭଲି ଫିଲ୍ ଦରକାର ଭାଇ ନଜାରା ଦେଖ ପୁରା ମହେନ୍ଦ୍ରଗିରି ତଳର ପୁରା ପାହାଡ଼ଟା ଦେଖାହେଉଛି ପୁରା ସନରାଇଜ୍ ହେଇସାରିଲାଣି ପୁରା ରେଡ଼ି ଭଳିଆ ପୁରା ଲାଗୁଛି ଅଲଗା ପ୍ରକାର ଦେଖ ଭାଇ ମୁଁ ଟିକେ ଜୁମ୍ କରିଦେଉଛି ମହେନ୍ଦ୍ରଗିରି ଉପରକୁ ଆମକୁ ଯିବାକୁ ପଡ଼ିବ ପ୍ରାୟ 5 କିଲୋମିଟର ତାହେଲେ ଆମେ ଯାଇକି ପୁରା ପାହାଡ଼ର ଶିଖର ଉପରକୁ ଯାଇପାରିବା ସେଠୁ ପୁଣି ଚଢ଼ିବାର ବନ୍ଦୋବସ୍ତ ଅଛି ତୁମେ ଆଗକୁ ଭିଡ଼ିଓ ଦେଖ ଜାଣିବ କେତେ ମଜା ଏକ୍ସପିରିଏନ୍ସ ଅଲଗା ପ୍ରକାର ଫାଟି ଛତା କୋଉଠି ପହଞ୍ଚିଲେ ଆମେ ଏବେ ମହେନ୍ଦ୍ରଗିରିରେ ଆଉ ପାହାଡ଼ ଉପରେ ଆଉ ଆମର ପୁରା ଫାଟିକି ଛତ୍ର ଫଳ ହେଇଗଲା ରାତି ଅଧରେ ଯୋଉ ପାହାଡ଼ଟି ଉଠେଇଲେ ହଁ ଆଉ ଏଇନା ଯୋଉଠି ଯୋଉ ଗରମଟା ହଉଛି କେମିତି ଲାଗୁଛି ହଁ ଭାରି ଗରମ ମୁଁ ସେଇଥିରେ ପୁଣି ଟି ସାର୍ଟ ଖୋଲୁଛି ଫଟୋ ଉଠେଇବା ପାଇଁ ଟି ସାର୍ଟ ପିନ୍ଧିକି ଜ୍ୟାକେଟ ଖୋଲୁଛି ଜ୍ୟାକେଟ ଧରିକି ଆଇଛି ମୁଁ ବି ଗୋଟେ ନୂଆ ଧରିକି ଆଇଛି ସଇଲା ଆଉ କଣ କଣ ଆମେ ଗାଇସ୍ ଟିକେ କହିଦିଅ ଆଇଲ ଗାଇସ୍ ଟିକେ କହିଦିଅ ଆମେ ନା କୋଉଠି ତମେ ଟିକେ କହିଦିଅ हेलो हाय गाइस ଆମେ ଏବେ ମହେନ୍ଦ୍ରଗିରିରୁ ମାତ୍ର 5 କିଲୋମିଟର ଦୂରରେ ଅଛୁ ଆମେ ଏବେ ଚଢି ଉପରକୁ 5 କିଲୋମିଟର ଚାଲିକି ଯିବା ନା ଗାଡ଼ିରେ ଯିବା ଟିକେଟ କେତେ 100 ଟଙ୍କା ଟିକେଟ ଲାଗୁଛି ତେଣୁ କରି ଏଇ ଭିଡ଼ିଓରୁ ଯଦି ଟଙ୍କା ହେଇକି ମୋର 100 ଟଙ୍କା ପାଇଲୁ ତାହେଲେ ଆମେ ଚିର ଉପକୃତ ଲାଭ କରିବୁ ଶୁଣ ତମେ ଲାଭ କର ନ କର ଏଇଠି ଯୋଉ ଗରମଟା ଯୋଉ ହଉଛି ବାମ୍ଫ ବାହାରୁଛି ଭାଷା ଭାଇ କୁହନି ନା ମାନେ ଅନେଷ୍ଟ ପଡକାଷ୍ଟ ଚ୍ୟାନେଲ ଠିକ ଅଛି ଫଟୋ ଟିକେ ଆଇଫୋନଟା ଧରିଛ ଫଟୋଟା ମାରେ ପୁରୁଣା ଆଉ ଆଇଫୋନରେ ଦେଖ ଫଟୋ ସୁଟ୍ଟା ମୁଁ କ'ଣ ଦେଖିପାରିନି ଫଟୋ ସୁଟ୍ ଚାଲିଲାଣି ଏଠି ଦେଖ ଚନ୍ଦନ ନାଇଁ କୁହ କ'ଣ ଟିକେ ଶୁଣ ତମେ କୁହ ମାନେ ଆଉ କେତେ ସମୟ କ'ଣ ଲାଗିବ ଟିକେ କହିଦିଅ ଆଉ 15 ମିନିଟ୍ ଲାଗିବ ପହଞ୍ଚିବା ସେଠି ତାପରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହବ ରିଅଲ ପ୍ରୋଗ୍ରାମ ସେଠି ହବ ତମେ ସବୁ ପ୍ୟାଣ୍ଟ ସାର୍ଟ ହେଲେ ଚେଞ୍ଜ ହବ ତମେ ସବୁ ଫ୍ରେଶ ହେଇକି ଆଇଛ ଆମେ ସବୁ ଫ୍ରେଶ ଆଉ ମୁଁ ତ ହେଇନି ସେଟା ତମ ଆଉ ଯଦି ଉପରକୁ ଯିବା ପାଇଁ ଚାହୁଁଛନ୍ତି ତାହେଲେ ସେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ କୁ କଣ୍ଟାକ୍ଟ କରନ୍ତୁ ଆଚ୍ଛା ସେଠି ପୁଣି ହଉ ତାହେଲେ ଠିକ ଅଛି ରେଡି ଓ ଭାଇ ସେପଟେ ଉଠାରେ ରୋଡ ନାହିଁ ସେପଟେ ଉଠେଇବୁ ଛୋଟା ପଡ଼ିଯାଉଛି ଭାଇ ଦେଖ ଘାଟି ଚଢ଼ିଲା ବେଳକୁ ମହେନ୍ଦ୍ରଗିରି ପାହାଡ଼ର ନଜାରା ଅଲଗା ପ୍ରକାର ସନରାଇଜ୍ ହେଇ ପୁରା ଧୂଆଁ ଦେଖାହେଉଛି ଫଟୋ ପୁରା ପିକ୍ଚର୍ସ କିବ ଅରୁଣାଚଳ ପ୍ରଦେଶକୁ ଉଡ଼େଇ ଦେବ ଆଉ ଦେଖ ଆସିଗଲା ପୁରା ଫଟୋ ଉଠା ସ୍ଥାନ ଭିଡ଼ିଓଟା ପୁରା ମାନେ ଅଲଗା ପ୍ରକାର ହେଇଛି ଗୋଟେ ଫଟୋ ଟିକେ ଉଠେଇ ଦେଇ ଚଢ଼ିଆ ପାହାଡ଼ ଆଉ ଫଟୋ ଉଠା କାର୍ଯ୍ୟକ୍ରମଟା ସାରିଦିଅ ନିଅ ହଁ ଟୋଟାଲ ହିରୋ ଗୁରା ବେ ସୁପରଷ୍ଟାର ଇବ୍ରାହିମ କାଦ୍ରି ଡୁପ୍ଲିକେଟ୍ ଅଫ୍ ଶାହରୁଖ ସାର୍ ଭାଇ ରଣା କ'ଣ ଲାଗୁଛ ଶୁଭୁ ଭାଇ ତମର ତ ଏଇଥିରୁ ମୁଁ ସ୍କ୍ରିନଶଟ୍ ମାରିଦେବି ଆଉ ମୁଁ ଯୋଉ ଭିଡ଼ିଓଟା ବନଉଛି ଏଇଥିରୁ ସ୍କ୍ରିନଶଟ୍ ମାରିଦେବି କଷ ଲାଗୁଛି ହେଇଗଲା ତ ଯାଉଛୁ ଏବେ ମହେନ୍ଦ୍ରଗିରି ଉପରକୁ ଭିଉ ପୁରା କଷ ଭିଉ ରେଡ଼ି ଭିଉ ପୁରା ଯାଉଛି ଫଟୋ ଉଠେଇ ଧୂଆଁ ହବ ସୁବ୍ରତ ଭାଇ ଟିକେ ମୁହଁଟା ରିଭିଲ୍ କର ମହେନ୍ଦ୍ରଗିରି ଆଇଲଣି ବା ଆହୁରି ଏତେ ଚଢ଼ିବାର ଅଛି ଆରେ ମୁହଁଟା ରିଭିଲ୍ କର ଆସ କୁହ କ'ଣ କୁହ ମହେନ୍ଦ୍ରଗିରି ବିଷୟରେ କୁହ ମହେନ୍ଦ୍ରଗିରି ହେଉଛି ଆମ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ଆଫ୍ଟର ଦେଓମାଳି in 2023 we covered Devamali also in 2025 we cover Mahendragiri अच्छा ओडिया रख ମୁଁ ଇଂଲିଶ ନିଜେ ବୁଝିପାରୁନି ଆଡମିନ୍ ଓଡ଼ିଆ ଅସ୍ମିତା ରନା ଫିଲିଂଟା କେମିତି ଲାଗୁଛି କୁହ ଫିଲ୍ମଟା ଅତି ଚମତ୍କାର ପୁଷ୍ପା ଟୁର ଫିଲିଂ ଗୀତ ଭଳିଆ ଲାଗୁଛି ନା ତାଠୁ ଭଲ ଲାଗୁଛି ପୁଷ୍ପା ଟୁ ଫିଲ୍ମ ଗୀତଠୁ ଟିକେ ଭଲ ତାମାନେ ଆଭରେଜ ନା କ'ଣ ଏଠି ଏକ ମନ୍ଦିର ଅଛି 1000 ବର୍ଷ ପୁରୁଣା ମନ୍ଦିର ଆଚ୍ଛା ନା ନାଇଁ 1500 ବର୍ଷ ମନ୍ଦିରକୁ ତାହେଲେ ଗଲେ ଆମେ ଦେଖେଇବୁ ଆଉ ଚାଲ
हजार वर्ष कि 1500 वर्ष पुराना मंदिर तो डिबेट जना पड़ानी किंतु मंदिरटा पूरा चोखा है काच मार्का मंदिर अलग प्रकार आमर एपट साइड्रे एमतिया मंदिर बोधे ना मंदिर माने भुवनेश्वर हेले भी एमतिया मंदिर ना जहाँकि पहाड़ तलू माने तार भ्यूटा अलग प्रकार लगुच शिवजी मंदिर ये प्राय सब अच्छी भीम मंदिर एमती आम सब देखा मंदिर को आम देखी दिया शिव मंदिर देखी दिया ये कर भक्ति रे दिए शक्ति मुख्य समाज अगरबत्ती मुख्य शिव अगरबत्ती। जय भोलेनाथ जय शिव शंभु हे प्रभु महादेव दर्शन दे दियो धन्यवाद दर्शन देवाई। सत्तर भाई छाती हाथ रखी कह भीम मंदिर नजाराटा तुमको केमती लगुच टे मन्नत मांगुंट सीनेरीटा देख पचू कैमेराटा बुलाऊँ मंदिरटा देख देखी कह केमती लगुच रड़ लगुच ना नहीं भाई अलग प्रकार भक्ति कौन आस कह भीम मंदिर आड़ जाऊे ना कौन हाँ हाँ युधिष्ठिर मंदिर सारिकी भीम मंदिर आड़ को अग्रसर होचे तापर पुणी जो हमर भीम अर्जुन नकुल सहदेव ना नहीं नहीं आ ओटा मंदिर हेटा कोन हेटा मने पड़ुनी ओह भूली गेल से भूली गेल जे आगुर आइथलो माने कहूजी कथारे हे बाटरे लिखा हितला बोली म कहूजी भीम कुआडे कोन प्लेस टा किंतु केन लागुछ तुमको माने काश्मीर तो ना नहीं जा काश्मीर नु ए हे खराब कर दल वीडियो काश्मीर टू टिके भल लागुछ अति आनंदित अति प्रफुल्लित काश्मीर जाइछो हां सतरे आ सतरे को वीडियो रे बोली हां मार जीवन रे मु मिछ कहली मो नाटा सत्यवादी बोली तुम जानि न ना सिना नहीं एक्चुअली जाइनी मिछ कहीं कहि जाइनो आ कहउछ काश्मीर टू भल लागुछ तुम लोक मारिबे नहीं तुम अरेस्ट की जीवो रेडी पुलिस नहीं नेटवर्क नहीं बोली टिके मु टिके हल्का गोटे वीडियोटा जेहेतु होउदिला चालो ऊपर भाई मैंने सब आगे पड़े जो मानकर फोटो वीडियो प्रति एत ये नहीं चलते मोह माया असुविधा नहीं आम आमर कौन करा चैनल गोटे कर दर्शक मान कह सब्सक्राइब कर वीडियोटा हो बना वीडियो क्वालिटी खराब थो भाई आम फोन अनुसार करूँ ना आम कौन तुम सब्सक्राइब करी कि रेवेन्यू देल ताल देखा आउ खाली मागेणा कन कन कौन हो आगे देखा रुह लंग वीडियो ना फोन चार्ज ना कह के लगुच वन टाइप ऑफ ट्रेकिंग है ना नहीं कह लगुच बहुत डिफिकल्ट चढ़िया कौन टेंडेंसी अच्छी सेमती आउ कष्ट कष्ट केतिके पानी भरी गले काम तो अपन चलो कम मजा चलो जीवा लोक आसू आम पहाड़ चढ़ा देखिए कंटेंट न मिले जहाँ हुए चलो तथापि समस्या है आस हे रे भाई साहब ये कौन अल्लाह को डाकिले ना कौन अरे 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 ना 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 सुपरस्टार शाहरुख खान को सस्ता कॉपी भाई साहब अलग प्रकार सेकेंड हाईएस्ट पीक रे भाई साहब महेंद्रगिरी प्रेम सरीगला आमर महेंद्रगिरी प्रेम सारिकी आम पलि जाइछु गजपति जोटिक आम बालकुमारी टेम्पल देखिबू ठीक अच्छे बालकुमारी टेम्पल देखिबू सेठी माँ बालकुमारी तांको दर्शन करी तांकर आशीर्वाद नहीं जदि जार किसी मानसिक हरिका थिबो सी तांकर करी कि जो माने मानसिक नबाकू चाहिए से माने से करी ए नजारा देखो भाई सब पूरा सीनेरी सेनिक व्यू पूरा अलग प्रकार आम एपटे माने निज लाइफ को टिके जदि खुशी दवा एंजॉय करिया को चाहिए ताले आम वर्ष को थरे आसिक एमतिया जगह को भी डिस्कवर करें जो हमको शांति मिले एक्चुअली नेचुरल ब्यूटी एटा आमर जो जंजाल रही काटिकी आमर बिजी लाइफ को काटिकी आम निजपाई ये आसिक टाइम स्पेंड कर शांति रे भाई एक्चुअली नुआ वर्ष समय समस्ते पिकनिक करिया पलि आसछंती भल जगहटा भी भोजी भोजी करिया को सब दूर दूरांतर लोक आसछंती लोकल लोक भी एଠିकार अछंती तो से माने टिके पिकनिक पिकनिक करी भोजी भात करी खासी फासी टिके काटी तले टिके रोड़ा करूछंती आ करंतु आमे भी आइछि आमे तो हमर भोजीर इरादा नहीं आमे बस बुलिकी दर्शन करिकी मां को जीवा आशीर्वाद नहीं आमे नदारे भाई कुआडे जाउछे कुओ आमे बालकुमारी मंदिर जाउछे गंजाम रे अछि भाई से मंदिर बालकुमारी टेम्पल होला इनु ताको बहुत बात ऊपर चढ़ी जिया पड़े एटे देखे दो नहीं तथापि देखिले बहुत आड़े देखु
ଯିବାକୁ ପଡ଼ିବ। ବହୁତ ବାଟ ଶିବଲିଙ୍ଗ ବି ଅଛି ସେଠି ଦର୍ଶନ କରିବୁ। ବଢ଼ିଆ ବଢ଼ିଆ ଜାଗା ଅଛି ଦେଖିବା। କିନ୍ତୁ ପ୍ରୋବ୍ଲେମ୍ ଟିକେ ହେଇଯାଇଛି କି ସମସ୍ତେ ଭଲସେ ଫ୍ରେଶ୍ ହେଇନାହାନ୍ତି। ତ ଠିକ୍ ଅଛି, ଚାଲୁ ଯାହା ଠାକୁରଙ୍କ ପରେ ଆଉ କ'ଣ କରିବା, ଯିବା ଦେଖିବା କ'ଣ ହେଉଛି। ତା ବିଷୟରେ ତୁମକୁ ସର୍ଟକଟ୍ ସବୁ ଜିନିଷ ତୁମକୁ ଦେଇ ଦିଆଯିବ, ବାସ୍ ଖାଲି ଖା। ବାଏ ବାଏ। ଦେଖ ଭାଇ, ବାଲକୁମାରୀ ମନ୍ଦିର, ମାँ ବାଲକୁମାରୀ ମନ୍ଦିର, ଜୟ ମାँ ବାଲକୁମାରୀ। ସମସ୍ତେ ଟିକେ ଆଶୀର୍ବାଦ ନେଇଯା। ସବୁ ସବସ୍କ୍ରାଇବ୍ ମାନଙ୍କ ପାଇଁ ମୁଁ ଆକ୍ଚୁଆଲି ଡାକି ଦେଇଛି, ଅନେଷ୍ଟଲି କହୁଛି ଡାକି ଦେଇଛି। ଆଉ ମୋର ଯେତକ ୱେଲ୍ ୱିଶର୍ସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ ଆକ୍ଚୁଆଲି ଡାକି ଦେଇଛି ମାଆଙ୍କ ପାଖରେ। ଏଠି ବି ଲୋକ ବହୁତ ଭିଡ଼, କ୍ରାଉଡ଼ ବଢ଼ିଆ ଅଛି, ମାହୋଲ ବି ବନିଛି। ତ ଚାଲନ୍ତୁ ଦର୍ଶନ କରିବା। ଆଉ ମନ୍ଦିରକୁ ଆଲାଉ ନାହିଁ ଭାଇ। ଆମ କଥାରେ ଯେମିତି ଅଛି, ବାଘ ନ ଦେଖିଲେ ବିଲେଇ ଦେଖ। ତମେ କିଛି ଯଦି ନ ଦେଖିପାରୁଛ ଭାଇ, ଆମ ଭିଡ଼ିଓର ବ୍ଲଗ୍ ଦେଖ, ଆଉ ଏଠିକାର ସେନିକ୍ ଭ୍ୟୁକୁ ଏନ୍ଜୟ କର ଭାଇ। ଟପ୍ କ୍ଲାସ୍ ଭାଇ, ଟପ୍ କ୍ଲାସ୍। ଟୁ ବି ଭେରି ଫ୍ରାଙ୍କ, ବହୁତ ବଢ଼ିଆ ଜାଗା, ୱାନ୍ ଅଫ୍ ଦ ଫାଇନେଷ୍ଟ ପ୍ଲେସ୍। ଭାଇ ଓମ୍ ନମ ଶିବାୟ। ଏଠିକାର ଆକ୍ଚୁଆଲି କାହାଣୀ ହେଉଛି କ'ଣ, ପଥରକୁ ସେମାନେ ପୂଜା କରୁଛନ୍ତି ରଙ୍ଗ ଦେଇକି ଶିବଲିଙ୍ଗ ଭାବରେ। ଦର୍ଶନ ସରିଛି ବାଲକୁମାରୀ ମାଆଙ୍କ ପାଖରେ, ଆଉ କିଛି ମାନସିକ କରାହେଇଛି, ଆଉ ବହୁତ ଭଲ ଦର୍ଶନ ହେଲା। ମାଆଙ୍କର ବି ନୂଆ ମନ୍ଦିର ଏଠି ପ୍ରତିଷ୍ଠା କରାହେଉଛି, ଆଉ ତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଶୀର୍ବାଦ ମାଆଙ୍କ ପାଇଁ ମାଆଙ୍କ ଠାରେ ଆଶୀର୍ବାଦ ନିଆହେଇଛି। ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। ଏବେ କିଛି ଦିନ ପରେ ମାଆ ଏଇଠି ହିଁ ପ୍ରତିଷ୍ଠା ହେବେ, ଏଇଠି ତାଙ୍କର ନୂଆ ତିଆରି ହେଇଛି। ଆଉ ସେଠି ମୁଁ ମାଆଙ୍କୁ ଦେଖାଇ ପାରିନି, କାହିଁକିନା ସେଠି ଫଟୋ ଭିଡ଼ିଓ କ୍ଲିକ୍ କରିବା ପୁରା ନିଷେଧ ଥିଲା। ତ ବାସ୍ ଏଇଟା ହିଁ ବହୁତ ବଢ଼ିଆ ଆଟମୋସ୍ଫିୟରରେ ମନ୍ଦିର ହେଇଛି, ଆଉ ବାହାର ପାଖ ସାଇଡ଼୍ ବି ବହୁତ ବଢ଼ିଆ ଅଛି। ତେଣୁ କେବେ ଯଦି ଚାହିଁବେ ଆପଣ ନିଶ୍ଚିତ ଆସିକି ଏକ୍ସପିରିଏନ୍ସ କରିପାରିବେ। 3, 2, 1 ଚାଲୁ। ଦେଖନ୍ତୁ ଓମ୍ ନମ ଶିବାୟ, କେଡ଼େ ବଡ଼ ଶିବଲିଙ୍ଗ। ଯେଉଁ ବାତ୍ୟା ବେଳେ ଏଇ ପଥର ଆସି ଏମିତି ରହିଯାଇଥିଲା, ସେବେଠୁ ଶିବଲିଙ୍ଗ ଭାବରେ ପୂଜା ପାଉଛନ୍ତି। ଓମ୍ ନମ ଶିବାୟ। ଗୋପାଳପୁର ସି ବିଚ୍ ପାଖ ଗୋପାଳପୁର ଟାୟାର ଲାଇଟ୍ ହାଉସ୍। ତ ଆମେ ସେଠିକାର ପରିଦର୍ଶନ ଯାଉଛୁ। ରଣା କେଲେଇ ଦେଲା ଦାନ୍ତଟାକୁ। ଭାଇ ବ୍ରହ୍ମପୁରରେ ରହୁଥିବା ମୋର ଗୋଟେ ସାଙ୍ଗ ଶ୍ରୀଚନ୍ଦନ ରାଉତରାୟ, ସେ ଆଗରୁ ବ୍ରହ୍ମପୁର ଫାର୍ମାସି ୟୁନିଭର୍ସିଟିରେ ପଢ଼ୁଥିଲା ଭାଇ। ତା ରେକମେଣ୍ଡରେ ଆମେ ଆସିଥିଲୁ ରକ୍ ଗାର୍ଡ଼େନ୍। ଭାଇ ଇतना घटिया ରେକମେଣ୍ଡେସନ୍ ଥା, ମାନେ ଏତେ ଖରାପ ରେକମେଣ୍ଡେସନ୍ ଥିଲା, ମାନେ କଳ୍ପନା କରିପାରିବନି। କହିଲା କ'ଣ ନା ପୁରା ବଢ଼ିଆ ଜାଗା, ଫଟୋ ଉଠିବ। ସନ୍ଧ୍ୟା ହେଇଯାଇଥିଲା, କିଛି ନାହିଁ, ଅତି ଫାଲତୁ, ପୁରା ମାନେ ପଇସା ୱେଷ୍ଟ, ଜମା ଆସନି ଭାଇ ଏଠିକି। କୁଆଡ଼େ ଆଇଛ? ରକ୍ ଗାର୍ଡେନ ଲସ୍ ଭଳିଆ ଲାଗୁଛି ନା ପଇସା ବସୁଲ? 20 ଟଙ୍କା ପାଇଁ ଠିକ୍ ଅଛି। ଓକେ ଆମେ ଭାଇ ଟୋଟାଲ ରକ୍ ଗାର୍ଡେନରେ ରକ୍ କରୁଛୁ, ଚାଲିଛି ସେମିତି ଅଛି। ଆଫୋର୍ଡେବୁଲ୍ ଅଛି, 20 ଟଙ୍କା 10 ଟଙ୍କା ଆସିକି ଏନ୍ଜୟ ବି କରିପାରିବେ। ଠିକ୍ ଠାକ୍ ଅଛି, ନଟ୍ ଏକ୍ସଟ୍ରାଅର୍ଡିନାରୀ ବଟ୍ ନଟ୍ ବ୍ୟାଡ୍ ଅଲସୋ। ଯିବା ଦେଖିବା କ'ଣ ହେଉଛି। ପିଲାମାନେ ସମସ୍ତେ ଫ୍ୟାମିଲି ମେମ୍ବର ଆସି ଏଠି ଏନ୍ଜୟ କରିପାରିବେ, ନୋ ବିଗ୍ ଇସ୍ୟୁ। ଭଲ ଡେକୋରେଟ୍ ବି ହେଇଛି, ଦେଖାଯାଉ। ଭାଇ ଫାଇନାଲି ଆମ ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ଫଟୋ ଗୁଡ଼ା ପୁରା ରଡ଼କୁଳିଆ ଉଠିଛି, ସାଂଘାତିକ ଫଟୋ, ପୁରା ହିରୋ ମାର୍କା ଦେଖାଉଛି ପ୍ରଥମ ଥର ପାଇଁ ମୁଁ। ଯାହା ହଉ ତମମାନଙ୍କ ଆଶୀର୍ବାଦ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ, ଏ ଫଟୋଟାକୁ ଲାଇକ୍ କରିଦିଅ।